ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ଟିକଟକ୍ ବାୟୋକୁ ଆପଣ କିଭଳି ଭାବେ ଏଡ଼ିଟ୍ କରିପାରିବେ। ତ ଟିକଟକ୍ର ବାୟୋ ହେଉଛି, ଯଦି ଆପଣ ଟିକଟକ୍ରେ କିଛି ବାୟୋ ରଖୁଛନ୍ତି ତ ଆପଣଙ୍କ ପ୍ରୋଫାଇଲ୍ ବହୁତ ସୁନ୍ଦର ଦେଖାଯିବ, ଆଉ ସୁନ୍ଦର ଦେଖାଗଲେ ଲୋକ ବି ଆପଣଙ୍କୁ ଅଧିକା ଫଲୋ କରିବେ। ତ ବାୟୋ କେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏଇଠି ଆପଣଙ୍କୁ ଗୋଟେ ଷ୍ଟାଟସ୍ ଟାଇପ୍ର ମୋର ଅଛି, ସେଇଟା ହେଉଛି ଟିକଟକ୍ର ବାୟୋ। ତ ଏଇଟାକୁ ଆପଣ କିଭଳି ଭାବେ ସେଟ୍ କରିପାରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଅଛି ଡିସ୍କ୍ରିପସନ୍ରେ ଆଉ କମେଣ୍ଟ ବକ୍ସରେ ବି ମୁଁ ଦେଇଦେଇଛି, ଆପଣ କମେଣ୍ଟ କରିକି ଲିଙ୍କ୍ଟାକୁ ପାଇପାରିବେ। ତ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲ୍ ଏଠି ଆପଣଙ୍କୁ ବଏଜ୍ ନା ଗାର୍ଲସ କେଉଁ ଟାଇପ୍ର ବାୟୋ ଦରକାର। ତ ଆପଣ ଯଦି ବଏଜ୍, ବଏଜ୍ରେ କ୍ଲିକ୍ କରିବେ। ତ ବଏଜ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାମ୍ନାରେ କିଛି ଏଇଭଳି ଭାବେ ଓପନ୍ ହେଇଯିବ। ତ ସପୋଜ୍ ଆପଣ କିଛି ବି ଗୋଟେ ବାୟୋକୁ ସେଟ୍ କରିବାକୁ ଚାହୁଁଛନ୍ତି, ତ ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସିବ, ତ ଯଦି କିଛି ଆଡ଼ଭର୍ଟାଇଜ୍ ଆସିବ ଏଇଟାକୁ କାଟିଦେବେ। ତ ଆପଣଙ୍କ ସାମ୍ନାରେ ବାୟୋ ଓପନ୍ ହେଇଯିବ, ଯେଉଁ ବାୟୋଟା ବି ଆପଣଙ୍କୁ ଭଲ ଲାଗିବ ତ ସେଇଟାକୁ ସିମ୍ପଲ୍ ଆପଣଙ୍କୁ ଏଠି କ୍ଲିକ୍ କରି କପି କରିବାକୁ ପଡ଼ିବ। ତ କପି କରିସାରିଲା ପରେ ଆପଣ ଯିବେ ଆପଣଙ୍କ ଟିକଟକ୍ ପ୍ରୋଫାଇଲ୍କୁ। ତ ଟିକଟକ୍ ପ୍ରୋଫାଇଲ୍କୁ ଯାଇସାରିଲା ପରେ ଆପଣଙ୍କୁ ଏଠି ଏଡ଼ିଟ୍ରେ, ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି ଆପଣ ଆପଣଙ୍କ ବାୟୋକୁ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ତ ଆପଣ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ବି ଜାଣିପାରିବେ। ତ ସିମ୍ପଲ୍ ବାୟୋରେ କ୍ଲିକ୍ କରିକି ଏଇଟା ଆପଣ କାଟିବେ। ଆପଣ ଫାଷ୍ଟରୁ ଯେଉଁ ବାୟୋ ଥିବ ତାକୁ କାଟିକି ଏଇଠି ଆପଣ ପେଷ୍ଟ କରିଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ପେଷ୍ଟର ଅପସନ୍ ମିଳିବ। ତ ଦେଖିପାରୁଥିବେ ଏଠି ଗୋଟେ ପେଷ୍ଟର ଅପସନ୍ ଆସୁଛି। ଯେତେବେଳେ ମୁଁ ପେଷ୍ଟରେ କ୍ଲିକ୍ କରିବି ତ ବାୟୋ ମୋର ଆସିଗଲା ଏ ଜାଗାରେ। ତ ସିମ୍ପଲ୍ ଆପଣ ସେଭ୍ କରିବେ। ସେଭ୍ କରିବା ଦ୍ୱାରା ଆପଣଙ୍କ ବାୟୋ ଏଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଟିକଟକ୍ ରିଲେଟେଡ଼୍ ଆହୁରି ଅଧିକା ଭିଡ଼ିଓ ଦେଖିବା ପାଇଁ ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତିକିବେଳେ ଟିକଟକ୍ ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ସବୁ ପ୍ରଥମେ ପାଇପାରିବେ। ତ ଆଶା କରୁଛି ଛୋଟିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।